ସେପଟେ କଟକ ଜିଲ୍ଲା ନିଆଳିର ତାମ୍ପଡ଼ା ମଣ୍ଡିରୁ ଉଠୁନି ଧାନ। ଚାଷୀମାନେ ଏକ ସପ୍ତାହ ହେବ ଶୀତ କାକରରେ ରାତି ଅନିଦ୍ରା ହୋଇ ଧାନ ମଣ୍ଡି ଜଗି ବସିଥିବା ବେଳେ ନା ଆସୁଛନ୍ତି ମିଲର୍ସ ନା କୌଣସି ପ୍ରଶାସନିକ ଅଧିକାରୀ। ତାମ୍ପଡ଼ାରେ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ଫଳଶୂନ। ତେବେ ଚାଷୀଙ୍କ ସମସ୍ୟା ନେଇ ମଣ୍ଡିରେ ପହଞ୍ଚିଛନ୍ତି ବିଜେପି ଟିମ୍। ବିଜେପି ରାଜ୍ୟ ସମବାୟ ସଂଯୋଜକ ପବିତ୍ର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ନିଆଳି ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିଛନ୍ତି।